ଆଜି ଗୋଟିଏ ନୂଆ ଗପ ଆମେ ଶୁଣିବା ଗପଟି ହେଲା ଚଗଲା ମଣ୍ଟୁ ଗପଟି ଲେଖିଛନ୍ତି ପର୍ଶୁରାମ ବେହେରା ଉପସ୍ଥାପନା କରିଛନ୍ତି ଦୀପକ ସେନାପତି ଚଗଲା ମଣ୍ଟୁ କନିକା ଜଙ୍ଗଲରେ ରହୁଥିଲା ମଣ୍ଟୁ ନାମରେ କୌତୁକିଆ ମାଙ୍କଡ଼ଟିଏ ଘରେ କେବଳ ତାର ମା ସବୁ ଘର କାମ କରିନେଉଥିବାରୁ ମଣ୍ଟୁ ଦିନକୁ ଦିନ ଖୁବ୍ ବେପରୁଆ ହୋଇଗଲା ଦିନ ସାରା ଜଙ୍ଗଲର ଏ ସ୍ଥାନରୁ ସେ ସ୍ଥାନକୁ ବୁଲି ସେ କେବଳ ଅନ୍ୟ ପ୍ରାଣୀମାନଙ୍କ ସହିତ ଥଟ୍ଟା ପରିହାସ କରି ଆନନ୍ଦ ପାଉଥିଲା ମଣ୍ଟୁର ମାଆ ଏସବୁକୁ ଲକ୍ଷ୍ୟ କରି ଦିନେ କହିଲେ ଆରେ ମଣ୍ଟୁ ମୁଁ ତ ବୁଢ଼ୀ ହୋଇଗଲିଣି ତୁ ସେ ପିଲାଳିଆ ବୁଦ୍ଧି ଛାଡ଼ି ଘର କାମରେ ଟିକେ ମନ ଦେ ମା ଠାରୁ ଏ କଥା ଶୁଣି ମଣ୍ଟୁକୁ ଭାରି ଅଡ଼ୁଆ ଲାଗିଲା ଭାବିଲା ମା କଥା ମାନିବା ଅପେକ୍ଷା ଏ ସ୍ଥାନରୁ ଚାଲିଗଲେ ନିଜକୁ ରଖା ମଣ୍ଟୁ କହିଲା ମା ମୁଁ ଟିକିଏ ଭାଲୁ ମଉସାଙ୍କୁ ଦେଖାକରି ଗୋଟାଏ ଖବର ଦେଇ ଆସି ତୋର ସବୁ କାମ କରିଦେବି ଏତିକି କହି ମଣ୍ଟୁ କୁଦାମାରି ସେଠାରୁ ଚାଲିଗଲା ଗୋଟାଏ ସପ୍ତାହ ଅନ୍ୟ ଜଙ୍ଗଲରେ ରହିବା ପରେ ପରଦିନ ସକାଳୁ ଉଠି ଗୋଟାଏ ଗଛ ଡାହିରେ ବସି ଗୋଡ଼ ହଲୋହଲୋ ଭାବିଲା ଆଜି ଏଇଠି ବସି ଅନ୍ୟମାନଙ୍କ ସହିତ ଟିକିଏ ମଜା କରିବା ଠିକ୍ ଏହି ସମୟରେ ସେ ଦେଖିଲା ହାତୀ ଅଜା ସେଇ ବାଟ ଦେଇ ଯାଉଛନ୍ତି ତାଙ୍କ ପିଠିରେ ପାଚିଲା ଫଳଭରା ଝୁଡ଼ିଟିଏ ବି ରହିଛି ଲୋଭରେ ମଣ୍ଟୁର ପାଟିରୁ ଲାଳ ଗଡ଼ିଲା ସେ ତତ୍କ୍ଷଣାତ୍ ଗୋଟିଏ ଉପାୟ ଚିନ୍ତା କରି କହିଲା ଅଜା ମୋ ଗୋଡ଼ରେ କଣ୍ଟା ଫୁଟି ଯାଇଥିବାରୁ ମୁଁ ଗୋଟାଏ ସପ୍ତାହ ହେଲାଣି ଏଇଠାରେ ପଡ଼ିରହିଛି କ'ଣ କରିବି ଘରକୁ କିପରି ଯିବି ଏତିକି କହୁ କହୁ ମଣ୍ଟୁ ଆଖିରୁ ଲୁହ ଗଡ଼ାଇ ପକାଇଲା ହାତୀ ଅଜା ମଣ୍ଟୁର ଏ ଅବସ୍ଥା ଦେଖି କହିଲେ ହଉ ଆ ମୋ ପିଠିରେ ବସି ପଡ଼ ତୋତେ ନେଇ ତୋ ଘରେ ମୁଁ ଛାଡ଼ିଦେବି ମଣ୍ଟୁ କହିଲା ମୋର ତ ଗୋଡ଼ ଖରାପ ତୁ ମୋ ପିଠି ଉପରକୁ କିପରି ଯିବି ଆ ମୋ ଶୁଣ୍ଢ ଉପରେ ବସିଯା ହାତୀଅଜା କହିଲେ ଏହାପରେ ମଣ୍ଟୁ ଶୁଣ୍ଢରେ ବସିବା କ୍ଷଣି ହାତୀଅଜା ତାକୁ ପିଠି ଉପରେ ବସାଇ ଦେଲା ମଣ୍ଟୁ ମୋ ପିଠି ଉପରେ ଥିବା ଝୋଡ଼ି ଉପରେ ଟିକେ ଦୃଷ୍ଟି ରଖିଥିବୁ ଯେପରି ଝୁଡ଼ିଟା ତଳକୁ ଖସି ନ ପଡ଼େ ହାତୀଅଜା ସତର୍କ କରି କହିଲେ ହାତୀ ଅଜା ଧୀରେ ଧୀରେ ଜଙ୍ଗଲ ଭିତରକୁ ଆଗେଇଲେ ଏଇ ଅବସରରେ ମଣ୍ଟୁ ଅଜା ପିଠୁରୁ ଗୋଟି ଗୋଟି କରି ପାଚିଲା ଫଳ ମାନ ଆଣି ଖାଇବାରେ ଲାଗିଲା ଆନନ୍ଦର ସହ ସବୁ ଫଳ ଖାଇସାରିବା ପରେ ମଣ୍ଟୁ ଦେଖିଲା ଝୁଡ଼ି ଭିତରେ ଗୋଟିଏ ମହୁଭରା ବୋତଲ ଆହ୍ କି ମଜା ବୋତଲରୁ ଠେପି ଖୋଲି ମୁହଁ ଲଗାଇ ଦେଲା ଲୋଭରେ ତରତର ହୋଇ ପିଉଥିବା ବେଳେ ଦୁଇଟପା ମହୁ ଅଜା ପିଠିରେ ପଡ଼ିଗଲା ହାତୀ ଅଜା ପଚାରିଲା ରେ ମଣ୍ଟୁ ମୋ ପିଠିରେ ପାଣିଆ ଜିନିଷ କ'ଣ ପଡ଼ିଲା କି ମଣ୍ଟୁ ମଧ୍ୟ ଖୁବ୍ ଚାଲାକ୍ ସେ ସଙ୍ଗେ ସଙ୍ଗେ କାନ୍ଦିଲା ପରିସରରେ କହିଲା ମୋ ମାଆ ମୋତେ କେତେ ଖୋଜୁଥିବ କହୁ କହୁ ମଣ୍ଟୁ ଆଉ ଦୁଇ ଟୋପା ମହୁ ହାତୀ ପିଠିରେ ପକାଇ ଦେଲା ହାତୀ ଅଜା ମଣ୍ଟୁର ଦୁଃଖ ଶୁଣି ତାକୁ ସାନ୍ତନା ଦେଲେ ଏବଂ ଖୁବ୍ ଜୋରରେ ଚାଲିଲେ ପୁଣି ମଣ୍ଟୁ ଦେଖିଲା ଝୁଡ଼ି ଭିତରେ କେତେଗୁଡ଼ିଏ ବଟିକା ଅଛି ସେଗୁଡ଼ିକୁ ସେ ଖୁସିରେ ବାଟ ସାରା ଫୋପାଡ଼ିବାରେ ଲାଗିଲା ମଣ୍ଟୁ ଭାବିଲା ମୁଁ କେଡ଼େ ଚାଲାକ୍ ହାତୀ ଅଜାକୁ ବି ବୋକା ବନେଇଦେଲି କାଲି ସାଙ୍ଗମାନଙ୍କୁ ଏକଥା କହିଲେ ସେମାନେ କେତେ ଖୁସି ହେବେ ଠିକ୍ ଏଇ ସମୟରେ ହାତୀ ଅଜା ମଣ୍ଟୁର ଘର ସାମ୍ନାରେ ଅଟକିଲା କ୍ଷଣି ମଣ୍ଟୁ ତଳକୁ ଡେଇଁ ପଡ଼ି କହିଲା ଏଇଟା ଆମ ଘର ଅଜା ତମେ ଏଥର ଯାଅ ହାତୀ ଅଜା କହିଲେ ତାହେଲେ ତୁ କ'ଣ ରୁନୁ ମାଙ୍କଡ଼ ପୁଅ ମଣ୍ଟୁ ହଁ ମାରିଲା ତାହେଲେ ମୁଁ ତୋତେ ଚିହ୍ନି ନ ପାରି କହି ନଥିଲି ଯେ ତୋ ମାଆ ଭାରି ଅସୁସ୍ଥ ସେଥିପାଇଁ ମୁଁ ଫଳ ଆଉ ଔଷଧ ଆଣିଛି ଏଇନେ ମାଆକୁ ଦେଇଦେବୁ ଏହା କହୁ କହୁ ହାତୀ ଅଜା ନିଜ ପିଠରୁ ଝୁଡ଼ିଟା ଓହ୍ଲାଇ ଦେଖିଲା ଝୁଡ଼ି ବିଲକୁଲ ଖାଲି ସେ ବିସ୍ମୟରେ ପଚାରିଲେ ମଣ୍ଟୁ ତୁ କ'ଣ ଏସବୁ ଖାଇ ଦେଇଛୁ ତାହେଲେ ବଟିକା ଗୁଡ଼ାକ କ'ଣ କଲୁ ମଣ୍ଟୁ ବୁଝିପାରିଲା ପ୍ରକୃତରେ ସେ କି ଭୁଲ ନ କରିଛି ତା ନିଜ ମା ପାଇଁ ସେ କିଛି ତ କରିପାରିଲା ନାହିଁ ବରଂ ଉପକାରୀ ହାତୀ ଅଜା ସାହାଯ୍ୟ କରୁଥିବା ବେଳେ ତାକୁ ସେ ବାଧା ଦେଲା ଦୁଃଖରେ ମଣ୍ଟୁର ଆଖିରୁ ଦୁଇ ଧର ଲୁହ ଗଡ଼ି ପଡ଼ିଲା ସେ କାନ୍ଦି କାନ୍ଦି କହିଲା ମୋତେ ଏଇ ତରକ କ୍ଷମା କରିଦିଅ ଅଜା ମୁଁ ଆଉ ଏମିତି ଦିନେ କରିବିନି କିନ୍ତୁ ବର୍ତ୍ତମାନ କ'ଣ ହେବ ତୋ ମାଆ ଭାରି ଅସୁସ୍ଥ ତା ପାଇଁ ତ ଔଷଧ ଜରୁରୀ ଥିଲା ହାତୀ ଅଜା କହିଲେ ଏଥର ମଣ୍ଟୁ ଲୁହ ଛଳ ଛଳ ଆଖିରେ ଅଜାଙ୍କ ଗୋଡ଼ ଧରି କହିଲା ତମେ ଟିକେ ମା'ଙ୍କୁ ଦେଖୁଥାଅ ଅଜା ମୁଁ ଯାଇ ଔଷଧ ଗୁଡ଼ାକ ଗୋଟେଇ ଆଣିବି ଏତିକି କହି ମଣ୍ଟୁ ବଟିକା ଗୁଡ଼ାକ ପକାଇଥିବା ରାସ୍ତା ଆଡ଼କୁ ଦୌଡ଼ିଗଲା ଅଳ୍ପ ସମୟ ପରେ ଆସି ପହଞ୍ଚିଲା ଔଷଧ ଆଣିଦେବାରୁ ତା ମାଆ ଭାଗ୍ୟକୁ ବଞ୍ଚିଗଲା ସିନା ଚଗଲାମି ଦ୍ୱାରା ଯେ ନିଜର କେତେ କ୍ଷତି ହୁଏ ମଣ୍ଟୁ ସେଦିନ ଠିକ୍ ବୁଝିପାରିଲା ସେହିଦିନଠାରୁ ସେ ଚଗଲାମି ଛାଡ଼ି ଶାନ୍ତ ସରଳ ହୋଇ ଚଳିବାକୁ ଲାଗିଲା